ରାଇରଙ୍ଗପୁରକୁ ସ୍ୱତନ୍ତ୍ର ଜିଲ୍ଲାରେ ପରିଣତ ଦାବିରେ ବାର ଘଣ୍ଟିଆ ରାଇରଙ୍ଗପୁର ବନ୍ଦ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସବ୍ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବିରେ ଆଜି ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାର ଘଣ୍ଟିଆ ରାଇରଙ୍ଗପୁର ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ସେହିପରି ପେଟ୍ରୋଲ ପମ୍ପ, ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ, କୋର୍ଟ କଚେରୀ ମଧ୍ୟ ବନ୍ଦ ରହିଥିଲା। ତେବେ ଔଷଧ ଦୋକାନ, ଆମ୍ବୁଲାନ୍ସ ସେବା ଭଳି ଅତ୍ୟାବଶ୍ୟକ ସେବାକୁ ଏଥିରୁ ବାଦ୍ ଦିଆଯାଇଥିଲା। ଆଜି ହେବାକୁ ଥିବା ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିରକୁ ବନ୍ଦ କାରଣରୁ ବାତିଲ କରାଯାଇଥିଲା। ବାମନଘାଟି ବ୍ଲକର ନେତୃମଣ୍ଡଳୀ ଏହି ବନ୍ଦରେ ସାମିଲ ହୋଇଥିଲେ। ରାଇରଙ୍ଗପୁରର ବିଧାୟକ ନବଚରଣ ମାଝି, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝି, ପ୍ରହଲ୍ଲାଦ ପୂର୍ତ୍ତି, ବାର୍ ସଂଘର ସଭାପତି ଅକ୍ଷୟ ମହାନ୍ତି, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ ଏବଂ କୁଡ଼ୁମି ସମାଜ ସମ୍ପାଦକ ମନୋଜ ମହନ୍ତଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏହି ବନ୍ଦରେ ସାମିଲ ହୋଇଥିଲେ।